Hello dear students, welcome back to E School Online. ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଗୋଟିଏ ପତ୍ର ଲିଖନ ନେଇ ଆସିଛି। ପତ୍ର ଲିଖନଟି ରହିଛି ପୁସ୍ତକ ମେଳା ଦେଖାର ଅନୁଭୂତି ବର୍ଣ୍ଣନା କରି ନିଜ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତାହେଲେ ଏଠି ଆମର ସବୁବେଳେ ଆମେ ଡାହାଣ ପଟରେ ଆମର ରହିବ ସ୍ଥାନର ନାମଟି, ଦେନ୍ ତାରିଖ, ଏ ଦୁଇଟି ରଖିବା। ଦେନ୍ ପ୍ରିୟ ଅଭିଜିତ, ଏଠି ତୁମ ସାଙ୍ଗର ନାମ ଲେଖିଲ। ମୋର ଶୁଭେଚ୍ଛା ନେବୁ। ଘରେ ମଉସା ମାଉସୀଙ୍କୁ ପ୍ରଣାମ ଜଣାଇଦେବୁ। ଆଶା ଭଲରେ ଥିବୁ। ଗତ ଡିସେମ୍ବର ମାସର 1 ତାରିଖରୁ 12 ତାରିଖ ଯାଏ ଆମର ଜିଲ୍ଲା ପଡ଼ିଆରେ କଟକ ପୁସ୍ତକ ମେଳା ହୋଇଥିଲା। ମୁଁ ମଝିରେ ଦିନେ ରବିବାରରେ ମୋ ବାପା ବୋଉଙ୍କ ସହିତ ପୁସ୍ତକ ମେଳା ବୁଲିବାକୁ ଯାଇଥିଲି। ସେହି ଅନୁଭୂତି ବର୍ଣ୍ଣନା କରି ତୋ ପାଖକୁ ଲେଖୁଛି। ନେକ୍ସଟ ପାରାଗ୍ରାଫ। ସେଦିନ ରବିବାର ଥିବାରୁ ପୁସ୍ତକ ମେଳା ଦିନ 12ଟାରୁ ଖୋଲିଥିଲା। ଏହା ରାତି 10ଟା ଯାଏ ଚାଲିଲା। ମୁଁ ଅପରାହ୍ନ 3ଟା ବେଳେ ପୁସ୍ତକ ମେଳା ଦେଖିବାକୁ ଯାଇଥିଲି। ପ୍ରଦର୍ଶନୀ ପଡ଼ିଆରେ ଏତେ ଗୁଡ଼ିଏ ପୁସ୍ତକ ପ୍ରକାଶକଙ୍କୁ ଗୋଟିଏ ସ୍ଥାନରେ ଦେଖି ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ପ୍ରାୟ 300 ଷ୍ଟଲ୍ ଖୋଲାଯାଇଥିଲା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଥିବା ପୁସ୍ତକ ପ୍ରକାଶକଙ୍କ ସହିତ ଓଡ଼ିଶା ବାହାରୁ ମଧ୍ୟ ବହୁ ପ୍ରକାଶକ ଏଠାରେ ଷ୍ଟଲ୍ ଖୋଲିଥିଲେ। ସବୁ ଷ୍ଟଲ୍କୁ ବୁଲି ସାରିବା ବେଳକୁ ସନ୍ଧ୍ୟା 6ଟା ହୋଇଯାଇଥିଲା। ମୁଁ ସେହି ପୁସ୍ତକ ମେଳାରୁ ଅନେକ ଗପ ବହି ଓ କୁଇଜ୍ ବହି କିଣି ଆଣିଲି। ରବିବାର ଥିବାରୁ ଗ୍ରାହକମାନଙ୍କର ବେଶ୍ ଭିଡ଼ ହୋଇଥିଲା। ମେଳାର ପରିସରରେ ବିଭିନ୍ନ ଦିନ ସାହିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଥାଏ। ସେଦିନ ଶିଶୁ ସାହିତ୍ୟର ଏକ ଆଲୋଚନା ଚକ୍ର ଟିକି ଦୁନିଆ ତରଫରୁ ଆୟୋଜନ ହୋଇଥାଏ। ବହୁ ନାମୀ ଦାମୀ ଶିଶୁ ସାହିତ୍ୟିକଙ୍କୁ ସେଠାରେ ଦେଖିବାର ସୁଯୋଗ ମିଳିଥିଲା। ମେଳାର ପରିସରରେ ବହୁ କବି ଓ ଲେଖକଙ୍କୁ ଦେଖିବାର ସୁଯୋଗ ମଧ୍ୟ ମିଳିଥିଲା। ଆସନ୍ତା ବର୍ଷ ଏହି ସମୟରେ ତୁ ଆମ ଘରକୁ ଆସିବୁ। ସାଙ୍ଗ ହୋଇ ସେଠାରେ ଆମେ ବୁଲିବା ଓ ବହି ମଧ୍ୟ କିଣିବା। ଚିଠି ପାଇ ଚିଠି ଦେବୁ। ତୋର ସାଙ୍ଗ ଆଶୁତୋଷ। ଏଠି ଠିକଣାରେ ପ୍ରେରକ ଗ୍ରାହକର ସେ ଠିକଣା ରହିଛି। ଏହି ପତ୍ର ଲିଖନଟି ଯଦି ତୁମମାନଙ୍କୁ କିଛି ପରିମାଣରେ ସାହାଯ୍ୟ କରିବ ବୋଲି ଭାବୁଛ ପତ୍ର ଲିଖନ ଲେଖିବାରେ, ଯେତେ ସମ୍ଭବ ଭିଡ଼ିଓଟିକୁ ସେୟାର କର। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।